ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଆପଣ ଅଲମ୍ପିକ୍ସ ପାଇଁ କ୍ୱାଲିଫାଇ କରିସାରିଛନ୍ତି, ତେବେ ଅନ୍ୟ ଭାରତୀୟଙ୍କ ଭିତରେ ଜଣେ ଓଡ଼ିଆ ସୁଟର ଶ୍ରୀଅଙ୍କା ଷଡ଼ଙ୍ଗୀ ଅଲମ୍ପିକ୍ସ ପାଇଁ କ୍ୱାଲିଫାଇ କରିଛନ୍ତି। କେତେ ସ୍ପେଶାଲ ଆଉ ଯେଉଁ ହାର୍ଡୱାର୍କ କରିଥିଲେ ଆଜି ଏ ସଫଳତା ଦେଇଛି ଆପଣଙ୍କୁ। ଏବେ ରିସେଣ୍ଟଲି ସାଉଥ କୋରିଆରେ 13th ଏସିଆନ୍ ସୁଟିଂ ଚାମ୍ପିୟନସିପ୍ କଣ୍ଡକ୍ଟ ହୋଇଥିଲା, ଯେଉଁଠି ମୁଁ ଅଲମ୍ପିକ୍ ପାଇଁ 2024 ପ୍ୟାରିସ୍ ଅଲମ୍ପିକ୍ ପାଇଁ କୋଟା ପାଇଲି। ଆଇ ଅଲ୍ସୋ ୱାନ୍ ଟିମ୍ ଗୋଲ୍ଡ ମେଡାଲ୍ ଆଣ୍ଡ ଅ ଟିମ୍ ବ୍ରୋଞ୍ଜ ମେଡାଲ୍ ଇନ୍ ଦ ରାଇଫଲ୍ ଇଭେଣ୍ଟ। ତ ସେ ଅଲମ୍ପିକ୍ କ୍ୱାଲିଫିକେସନ୍ ମିନ୍ସ ଏ ଲଟ୍ ଟୁ ମି। ଏଇଟା ବହୁତ ବର୍ଷରୁ ମୁଁ କାମ କରୁଛି ସେତାର ପାଇଁ, ଆଉ ମୁଁ ବହୁତ ଏଫର୍ଟ ଲଗାଉଛି ଆଉ ବହୁତ ଟ୍ରେନିଂ କରିଛି। ତ ଫାଇନାଲି ୱେନ୍ ଇଟ୍ ୱେଣ୍ଟ ଥ୍ରୁ ଆଇ ୱାଜ୍ ଭେରି ଇମୋସନାଲ, ଆଇ ୱାଜ୍ ଭେରି ହ୍ୟାପି ଆଣ୍ଡ ଇଟ୍ ଇଜ୍ ଲାଇକ୍ ୟୁ ନୋ ଇଟ୍ସ ଲାଇକ୍ ଅ ମାଇଲ୍ ଷ୍ଟୋନ୍ ଇନ୍ ମାଇ ଜର୍ନି ଆଣ୍ଡ ଇଟ୍ ଇଜ୍ ଟୁ ସେ ଦାଟ୍ ଓକେ ୟୁ ନୋ ରାଇଟ୍ ଆମ୍ ଗୋଇଂ ଇନ୍ ଦ ରାଇଟ୍ ଡିରେକ୍ସନ୍। ମୁଁ ଠିକ୍ ଭାବରେ ଟ୍ରେନିଂ କରୁଛି ଆଉ ନେକ୍ସଟ ଇୟର୍ ଆସିବା 2024 ଅଲମ୍ପିକ୍ସ ପାଇଁ ଆହୁରି ବେଶୀ ଭଲ ଭାବରେ ଟ୍ରେନିଂ କରିକି ଆହୁରି ବେଟର ପରଫର୍ମାନ୍ସ ଦେବି ସେଇଠି। ଏସିଆନ୍ ଚାମ୍ପିୟନସିପ୍ରେ ନିଜର ମେଡାଲ୍ ଆଉ ନିଜର ପ୍ରଦର୍ଶନକୁ ନେଇକି କେତେ ଖୁସି ଅଛନ୍ତି, ଏବଂ ଖାସ କରିକି ଆପଣ ଯେଉଁ ମେଡାଲ୍ ଜିତିଛନ୍ତି ଆଉ ଯେଉଁ ରିଦମ୍ରେ ଅଛନ୍ତି କେତେ ଖୁସି ଅଛନ୍ତି? ଏସିଆନ୍ ଚାମ୍ପିୟନସିପ୍ରେ ମୋ ଗୋଟେ ଟିମ୍ ଗୋଲ୍ଡ ମେଡାଲ୍ ଆଣ୍ଡ ଟିମ୍ ବ୍ରୋଞ୍ଜ ମେଡାଲ୍ ଆସିଲା, ପରଫର୍ମାନ୍ସ ଭଲ ହୋଇଥିଲା, ତ ଆମ୍ ଭେରି ହ୍ୟାପି ୱିଥ୍ ଦାଟ୍। ଆଣ୍ଡ ଏବେ ଏଇ ଯେଉଁ ନେକ୍ସଟ ଅପକମିଂ ସିଜନ୍ ଅଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ମୋ ପାଇଁ, ଆଣ୍ଡ ବିକଜ୍ ଦିସ୍ ଇଜ୍ ଦ ଲିଡ୍ ଅପ୍ ଟୁ ଦି ଅଲମ୍ପିକ୍ସ ନେକ୍ସଟ ଇୟର୍। ତ ମୁଁ ହୋପ୍ କରୁଛି କି ମୁଁ ଭଲ ଭାବରେ ଇଣ୍ଟରନ୍ୟାସନାଲି କନ୍ସିଷ୍ଟେଣ୍ଟ ପରଫର୍ମାନ୍ସ ରହୁ ଆଉ ମୁଁ ଆହୁରି ଭଲ ଭାବରେ ଇମ୍ପ୍ରୁଭ୍ କରିକି ବେଟର ପରଫର୍ମାନ୍ସ ଦିଏ। ଭାରତୀୟ ସୁଟିଂ ଟିମ୍ ଭଲ ଫର୍ମରେ ଅଛି, ଏସିଆନ୍ ଗେମ୍ସ କଥା କୁହନ୍ତୁ, ତାପରେ ଏସିଆନ୍ ଚାମ୍ପିୟନସିପ୍, ଆଗକୁ ଅଲମ୍ପିକ୍ସ ରହିଛି, କେତେ କମାଲ ଆମେ ଆଶା କରିପାରିବୁ ଆମ ଭାରତୀୟ ସୁଟରଙ୍କଠୁ? ଇଣ୍ଡିଆନ୍ ସୁଟିଂ ଟିମ୍ ଏବେ ବହୁତ ଭଲ ଫର୍ମରେ ଅଛି, ଦେର୍ ଆର୍ ସୁଟର୍ସ ହୁ ଆର୍ ଡୁଇଂ ଏକ୍ସେପ୍ସନାଲି ୱେଲ୍, ଭେରି ୱେଲ୍। ତ ଆଇ ଡେଫିନେଟ୍ଲି ହାଭ୍ ଭେରି ଗୁଡ୍ ହୋପ୍ସ ଫ୍ରମ୍ ଦି ଇଣ୍ଡିଆନ୍ କଣ୍ଟିଜେଣ୍ଟ ଆଟ୍ ଦି ଅଲମ୍ପିକ୍ସ ନେକ୍ସଟ ଇୟର୍। ଆଉ ଏମିତି ଭାବରେ ଭଲ ଭାବରେ ଟ୍ରେନିଂ ଚାଲିଥିଲେ ସମସ୍ତଙ୍କର, ଭେରି ଫୋକସ୍ଡ ଆଣ୍ଡ ପ୍ରପର ସିଷ୍ଟମାଟିକ୍ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ତ ସେଥିରେ ଆମ୍ ଡେଫିନେଟ୍ଲି ଭେରି ହୋପ୍ଫୁଲ୍ ଅଫ୍ ଅ ଗୁଡ୍ ମେଡାଲ୍ ଟାଲି ଫର୍ ଇଣ୍ଡିଆ ଆଟ୍ ଦି ଅଲମ୍ପିକ୍ସ। ସୁଟିଂର ଭବିଷ୍ୟତ କେମିତି ଆପଣ ଦେଖୁଛନ୍ତି, ଖାସ କରିକି ଓଡ଼ିଶାରେ କୁହନ୍ତୁ ବା ଭାରତରେ, ଯେଉଁ ୟଙ୍ଗଷ୍ଟରମାନେ ଆଗକୁ ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ବା ସେମାନେ ସୁଟିଂକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ? ଯେଉଁମାନେ ଓଡ଼ିଶାରେ ସୁଟିଂକୁ ପର୍ସ୍ୟୁ କରିବାକୁ ଚାହୁଁଛି, ମୁଁ ଡେଫିନେଟ୍ଲି କହିବାକୁ ଚାହିଁବି ସେମାନଙ୍କୁ କି ସୁଟିଂ ଇଜ୍ ଅ ବ୍ୟୁଟିଫୁଲ୍ ସ୍ପୋର୍ଟ। ଲାଇକ୍ ଅଭିନବ ବିନ୍ଦ୍ରା ହାଡ୍ ୱାନ୍ସ ସେଡ୍ ଦାଟ୍ ଇଫ୍ ମେଡିଟେସନ୍ ୱାଜ୍ ଅ ସ୍ପୋର୍ଟ ଇଟ୍ ୱୁଡ୍ ବି ସୁଟିଂ। ତ ଆଇ ଡେଫିନେଟ୍ଲି ଫିଲ୍ ସୁଟିଂ କରିବା ବହୁତ ଆଡ଼ଭାଣ୍ଟେଜେସ୍ ଅଛି, ନଟ୍ ଏଭ୍ରି ୱାନ୍ ହାଜ୍ ଟୁ ବି ଅ ଭେରି ପ୍ରଫେସନାଲ୍ ଲେଭେଲ୍ ସୁଟର୍ ଆଣ୍ଡ ଏ ହାଇ ପରଫର୍ମାନ୍ସ ଆଥଲିଟ୍। ଆଇ ଥିଙ୍କ୍ ସୁଟିଂ କରିଲେ ଇଟ୍ ହେଲ୍ପସ୍ ୟୁ ଅ ଲଟ୍ ଇନ୍ ୟୋର୍ ଫୋକସ୍ କନ୍ସେଣ୍ଟ୍ରେସନ୍, ଇଟ୍ ବିଲ୍ଡ ଅ ଲଟ୍ ଅଫ୍ ଗୁଡ୍ ଭାଲ୍ୟୁଜ୍ ସିଷ୍ଟମ୍ ଫର୍ ଲାଇଫ୍, ଲାଇକ୍ ଟିଚିଂ ୟୁ ଦି ଭାଲ୍ୟୁ ଅଫ୍ ଟାଇମ୍, ଟିଚିଂ ୟୁ ଭାଲ୍ୟୁ ଅଫ୍ ଡିସିପ୍ଲିନ୍। ସୋ ନଟ୍ ଇଭନ୍ ଜଷ୍ଟ ସୁଟିଂ, ଆଇ ଥିଙ୍କ୍ କେଉଁ ବି ସ୍ପୋର୍ଟ ପର୍ସ୍ୟୁ କରିଲେ ବହୁତ ଭଲ ଭାବରେ କ୍ୟାରେକ୍ଟର ବିଲ୍ଡିଂ ଆଉ କ୍ୟାରେକ୍ଟର ଡେଭଲପମେଣ୍ଟ ହୁଏ। ତ ଏନିୱାନ୍ ହୁ ହାଜ୍ ଇନ୍କ୍ଲିନେସନ୍ ଟୁୱାର୍ଡ ସ୍ପୋର୍ଟସ୍, ଆଇ ଥିଙ୍କ୍ ଦେ ଶୁଡ୍ ଡେଫିନେଟ୍ଲି ପର୍ସ୍ୟୁ ଇଟ୍। ଆଣ୍ଡ ଇନ୍ଫ୍ୟାକ୍ଟ ଆଇ ଫିଲ୍ ଇଟ୍ ହେଲ୍ପସ୍ ଇନ୍ ଏଜୁକେସନ୍ ଅଲ୍ସୋ, ବିକଜ୍ ୟୋର୍ focus, your concentration improves. So, you know, when you sit to study, you're able to study better and bring more productive study in lesser amount of time. So, jo mane bhi ko bhi badhiya sport ko pursue karibaku chahunchanti, mu tanku all the best kahibaku chahebi, and all I'll just say is that you should believe in yourself, you should keep working, and hard work always pays. जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।